9ଟା ବାଜିଲାଣି କେତେବେଳେ ଗାଧେଇ ଯିବି କାମ ସରିଲେ ତ ମୁଁ କହୁଛି ବୋଉକୁ ମୁଁ ଭଲ ପାଇ ବାହାବି ଏ କାଳିଆ ବୁଆ ସହିତ ମତେ ବାହାଘର କରିଦେଲା କହିଲା ନା ତାଙ୍କର ବିଲ ବାଡି ପ୍ରବଳ କଣ ହବ ଇଲୋ ଭୋଗ କରିପାରୁଛି କାଲି ତ କାମ କରିକି ଦିନ ଯାଉଛି ଆଲୋ ଗାଁରେ କନକଲତା କି ନାଁଟା କହିଲୁ କେତେ ସୁନ୍ଦର ଦେଖାଯାଉଥିଲି ମତେ ଗାଁରେ ସମସ୍ତେ ଅନଉଥିଲେ ଏ କାଳିଆ ବୁଆ ସହିତ ମତେ ବାହାଘର କଲୁ ମୋ ଜୀବନ ମାଟି ହେଇଗଲା ଲୋ। କନକ ଏ କନକ କାହିଁ ସବୁବେଳେ ଦୂରେଇକି ରହୁଛୁ କହିଲୁ? ଆଜି ବହୁତ ସୁନ୍ଦର ଦେଖା ଯାଉଥିଲ। କାଲି ମାର୍କେଟ ଯିବା ହାରଟା ଗୋଟେ ଦେଖିଛି ଆଣିବାକୁ ଯିବା ହେଲା ରେଡି ହେଇଯିବୁ ଲୋ। ଆସୁନୁ ଝିଅ ବି ଘରେ ନାହିଁ ବୁଝିଲୁ ଉପରକୁ ଟିକେ ଅନଉନୁ ପାଗ ବି ଭଲ ଅଛି ବହୁତ ଦିନ ହେଲା କିଛି ହେଇନି ଲୋ କିଛି ଗୋଟେ କରିବା। ଅଜାତି ପାଇକିନା ପାଗ କଥା କହିଲାରୁ ଜାଗା ଅଜା କିଛି ମାନୁନି ରେ ଭାଇ।